ବ୍ରେକଫାଷ୍ଟ ହେଉଛି ଅଣ୍ଡା ରୁଟି ଆଉ ପକୁଡ଼ି ତରକାରୀ, କାଲି ରାତିର ଥିଲା ତ ପକୁଡ଼ି ତରକାରୀ, ମୁଁ ଏବେ ଅଣ୍ଡାଟା କରୁଛି। ତ ଆଜି ବ୍ରେକଫାଷ୍ଟରେ ଦେଖିପାରୁଥିବେ ରୁଟି ଅଣ୍ଡା ଆଉ ପକୁଡ଼ି ତରକାରୀ, ମୁଁ ଏଇଟା ଆକ୍ଚୁଆଲି ସାଙ୍ଗ ପାଇଁ ନେଇକି ଯାଉଛି। ତ ବ୍ରେକଫାଷ୍ଟ ପୁରା ଆଜି ଜମିଲା, ଆଜି ସନ୍ଡେ ତ ଫନ୍ ଡେ, ଓନ୍ଲି ନନ୍ଭେଜ୍, ସକାଳୁ ସନ୍ଧ୍ୟା ଯାଏଁ ସେଇଟା ନନ୍ଭେଜ୍ଟା ହିଁ ଚାଲେ। ହାଇ, ଗୁଡ୍ ଇଭିନିଂ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ ଗୁଗୁଜୁଲୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ତ ମୁଁ ଆଜି ମାନେ ଏତେ ଲେଟ୍ ହେଇଗଲାଣି, ମୁଁ ଇଣ୍ଟ୍ରୋ ଟିକେ ଭଲରେ କରିପାରିଲିନି। ତ ସକାଳୁ ମୁଁ ଟିକେ ଟିକେ ଆଜି ଭିଡ଼ିଓ ଯାହା ବି ମାନେ ରେଲି ୱାର୍କ, ତ ଆପଣମାନେ ଜାଣିଥିବେ ଘରେ ରହିଲେ କେତେ କାମ ଥାଏ, ତ କରିଛି ଯାହା ବି ଟିକେ ଟିକେ ସବୁ କ୍ଲିପ୍ସ ରଖିଛି। ଆଉ ତା ସାଙ୍ଗରେ ଆଜି ଯେହେତୁ ସନ୍ଡେ, ତ ସନ୍ଡେ ମାନେ ବ୍ରେକଫାଷ୍ଟରେ ବି ନନ୍ଭେଜ୍, ଲଞ୍ଚରେ ବି ନନ୍ଭେଜ୍, ଡିନର୍ରେ ବି ନନ୍ଭେଜ୍। ତ ତା ସାଙ୍ଗରେ ହେଉଛି କ'ଣ କି ଗୁଗୁଲିର ଯେଉଁ ଭଳିଆ ଦୁଷ୍ଟାମି, ମାନେ ପୁଅ ତ ଏତେ ଦୁଷ୍ଟ ହେଲାଣି, ତ କିଛି ନାଇଁ କିଛି ଗୋଟେ ଗଡ଼ବଡ଼ି କରିଦେଉଛି, ପାଣି ହାତ ହେଉଛି କେଉଁଠି କ'ଣ ଟାଣିକି ସବୁ ପକାଇ ଦେଲାଣି। ତ ଏଇଭଳି ଭିତରେ ଆଜି ଦିନଟା ଆରମ୍ଭ ହେଇଛି ସକାଳୁ। ତ ମୁଁ ଯାହା ବି ଭିଡ଼ିଓ କରିଥିଲି, ଆକ୍ଚୁଆଲି ଏ ପଛ ଜିନିଷକୁ ସବୁ ଇଗ୍ନୋର କରନ୍ତୁ। ସେତେବେଳେ ଆପଣମାନେ ଦେଖୁଥିବେ ମୋର ସୋଫାରେ ରଖାହେଇଛି ବୁକ୍ସ, ପେନ୍, କପି, ତ ସେଗୁଡ଼ାକୁ ସବୁ ଇଗ୍ନୋର କରନ୍ତୁ। ଆକ୍ଚୁଆଲି ଭାବିବେନି କି ବେଶୀ ପଢ଼ାକୁ କି କ'ଣ ଦେଖେଇ ହେଉଛି ରଖିଛି ସବୁ, ସେମିତି ନାହିଁ। ଆକ୍ଚୁଆଲି ତଳେ ମାନେ ଅଲଗା କେଉଁଠି ରଖିଲାଠୁ ପୁଅ ତାକୁ ଟାଣିକି ସବୁ ଫୋପାଡ଼ିକି ମାନେ ମୋର ବୁକ୍ଟା ଆକ୍ଚୁଆଲି ଚିରି ବି ଦେଇଛି, ଗୋଟେ ମାନେ ପୁରା ଭଲ ବୁକ୍ଟା ମୋର ଚିରି ଦେଇଛି, ତାର ଫ୍ରଣ୍ଟ ପେଜ୍ଟା ତାର ଚିରି ଦେଇଛି ଦୁଇଟା ପେଜ୍। ମୁଁ ଦେଖାଉଛି ବୁକ୍ଟା, ଦେଖନ୍ତୁ କେମିତି ଚି ଫଡ଼ା ହେଇଛି, ଏଇଟା ପୁଅ ଆକ୍ଚୁଆଲି ଏମିତିଆ କାଣ୍ଡ ସବୁ କରିଛି, ପୁରା ଫାଡ଼ିବାକୁ ସେ ବାହାରିଥିଲା, ମାନେ ପୁରା ପେଜ୍ ସେ ଫାଡ଼ିଥାନ୍ତା, ହେଲେ ମୁଁ ସେଦିନ ଛଡ଼େଇକି ରଖିଦେଲି ବୋଲିକି ସେ ଟିକେ ରହିଗଲା, ବଞ୍ଚିଗଲା। ତା ସାଙ୍ଗରେ ମୁଁ ଆଜି ଆକ୍ଚୁଆଲି ଗୋଟେ ସେୟାର କରିବା ପାଇଁ ଚାହୁଁଛି ଅନ୍ଧବିଶ୍ୱାସକୁ ନେଇକିନା, ଯେଉଁ ଲୋକଙ୍କର ସବୁ ଥିଙ୍କିଂ ଥାଏ ମାନେ ବ୍ଲାକ୍ ମ୍ୟାଜିକ୍ ଉପରେ ହେଉ, କି ଗୋଟେ ଗୋଟେ ଲୋକ ଥିବେ କହୁଥିବେ କି ଗୋଟେ ଡ୍ରେସ୍ ପିନ୍ଧିଲେ ମାନେ ସେଇ ଡ୍ରେସ୍ଟାକୁ ସେ ସବୁବେଳେ ରିପିଟେଡ଼ଲି ଗୋଟେ ଭଲ କାମରେ ଯାଆନ୍ତୁ କି ଯୁଆଡ଼େ ବି ଯାଆନ୍ତୁ, ରିପିଟେଡ଼ଲି ଗୋଟେ ଡ୍ରେସ୍କୁ ସେ ମାନେ ରିପିଟ୍ କରୁଥିବେ, ତ ସେଇଟା ଗୋଟେ ଥାଏ ତାଙ୍କର ଫିଲିଙ୍ଗସ୍ କି ମାନେ ଭଲ ମାନେ ସେଇ ଡ୍ରେସ୍ ପିନ୍ଧିକି ଗଲେ ଭଲ ହେବ, ବିଲେଇ ପାସ୍ କଲେ ଟିକେ ରହିଯାଆନ୍ତି, କି ଯାହା ବି ଭାବନ୍ତି କି ବିଲେଇ ପାସ୍ କଲେ କିଛି ଖରାପ ହେବ। ତ ଯେଉଁ ଅନ୍ଧବିଶ୍ୱାସକୁ ନେଇକି ଲୋକଙ୍କର ଯେଉଁ କିଛି ଥିଙ୍କିଂ ଥାଏ, ତାରି ଉପରେ ମୁଁ ଆଜି ଟିକେ କହିବି ମୋ ବ୍ଲଗ୍ରେ। ଆକ୍ଚୁଆଲି ମୁଁ କହିବି କି ଆମେ ଗୋଟେ ମାନେ ଗୀତ ବି ନମିତା ଅଗ୍ରୱାଲଙ୍କର ଅଛି କି ସେ ପୁରା ଗୀତରେ କହିଛନ୍ତି କେଉଁ ବାରରେ କେଉଁ ଡ୍ରେସ୍ ପିନ୍ଧିବା କ'ଣ କରିବା, ତ ସେଇଟା ଡିପେଣ୍ଡ କରେ ଆମର ମାନେ ଲକ୍ ଉପରେ। ଆଉ ଗୋଟେ ହେଉଛି ମୁଁ ଲକ୍କୁ ବିଲିଭ ରଖେନି, ଯେମିତିକି ମୋର ଗୋଟେ ଟିଚର୍ ଥିଲେ ସେ ସବୁବେଳେ କୁହନ୍ତି ଆମକୁ ଯେତେବେଳେ ଏକ୍ଜାମ୍ ଥିବ ସମସ୍ତେ ଶୁଣିଥିବେ କହୁଥିବେ ବେଷ୍ଟ ଅଫ୍ ଲକ୍, ହେଲେ ସାର୍ ସବୁବେଳେ କୁହନ୍ତି ଅଲ୍ ଦ ବେଷ୍ଟ, ମାନେ ସବୁ ଜିନିଷ ବେଷ୍ଟ ହେବ, ତ ଆଲ୍ ଇଜ୍ ୱେଲ୍, ଯେମିତି ଆମିର ଖାନ୍ ଆମର ଗୋଟେ ପୁରା ଟ୍ୟାଗ୍ ଲାଇନ୍ ଦେଇଦେଇଛନ୍ତି ଆଲ୍ ଇଜ୍ ୱେଲ୍, ତ ସେଇଭଳି ଭାବରେ କି ଲକ୍ ଉପରେ ତ ମାନେ ବିଲିଭ କରିବା କଥା, ସମଟାଇମ୍ସ ଇଟ୍ସ ୱାର୍କ, ଆଉ ଆଉ କିଛି ଟାଇମ୍ ତମର ଟାଇମ୍ଟା ଠିକ୍ ଥିବା ଦରକାର, ଟାଇମିଂ ସବୁର। କହିଲି କି ସତ୍ୟର ଯେଉଁ ଆକ୍ସିଡେଣ୍ଟଟା ହେଲା, ସତ୍ୟର ଆକ୍ସିଡେଣ୍ଟ ହେଇଛି ସତ୍ୟର ଭୁଲ ପାଇଁକି, ନହେଲେ ତାର କେବେ ବି ଆକ୍ସିଡେଣ୍ଟ ହେଇନଥାନ୍ତା। ଆକ୍ଚୁଆଲି ମୁଁ ଭାବୁଥିଲି କି ତାକୁ ଆସିକି ମାନେ ସେ ଟାଟା ଏସି ବାଲା ତାକୁ ଆସିକି ପିଟିଲା, ହେଲେ ଇଏ ଓଲଟା ଯାଇକି ପିଟି ହେଇଛି, କେମିତି ଆବସେଣ୍ଟ ମାଇଣ୍ଡ ରହିଲା, ତ ବେଳା ଖରାପ, ଆମେ କହୁଛୁ ବେଳା ଖରାପ, ଇଏ ଯାହା ବି ବେଳା ଖରାପ କେମିତି ହେବ, ଆମେ ଯଦି ବେଳାକୁ ଖରାପ କରେଇବା ତ ଦେନ୍ ଓନ୍ଲି ବେଳା ଖରାପ ପଡ଼ିବ ନା, ତ ଇଏ ଫୋନ୍ଟା ରିସିଭ୍ କଲା ଡାଇରେକ୍ଟ ଯାଇକି ତା ଗାଡ଼ିରେ ପିଟିଲା, ତ ସେଥିପାଇଁକି ହିଁ ହେଲା ଆକ୍ସିଡେଣ୍ଟ। ତ ମୋର ବି ମାନେ ମୋର ଏଇଠି ଯେଉଁ ଚିହ୍ନଟା ସମସ୍ତେ ମୋତେ ପଚାରୁଛନ୍ତି କି ଏଇଟା କ'ଣ ପୁରା ଜନ୍ମରୁ କି କ'ଣ, ନା
ସେଇଟା ବି ମୋର ସେମିତି ଆକ୍ସିଡେଣ୍ଟ। ତ ଆକ୍ସିଡେଣ୍ଟଟା କେମିତି, ଆକ୍ଚୁଆଲି ଗାଈ ଛିଡ଼ା ହେଇଥିଲା, ମୁଁ ହିଁ ଆବସେଣ୍ଟ ମାଇଣ୍ଡ ହେଇକି ଗାଈ ସାଙ୍ଗରେ ପିଟି ହେଇଥିଲି। ତ ଏଇସବୁ ଭିତରେ ଯେଉଁ ଅନ୍ଧବିଶ୍ୱାସକୁ ନେଇକି ଲୋକଙ୍କର ଏତେ ସାରା ଯେଉଁ ରହୁଛି ଥିଙ୍କିଂ, ସେ ବ୍ଲାକ୍ ମ୍ୟାଜିକ୍ ଉପରେ ହଉ କି ଯାହା ବି, ମୁଁ ଗୋଟେ କଥା କହିବି, ମୁଁ ସେଇସବୁକୁ ବିଲିଭ୍ କରେନି। ଯେତେବେଳେ ଯେଉଁଟା ହବାର ଥିବ ସେଇଟା ତ ହବ ହିଁ, ମାନେ ସେଇଟାକୁ କେହି ଅଟକେଇ ପାରିବେ ନାହିଁ। ତ ଟାଇମ୍ଟା ତୁମର କେତେ ଭଲ ଚାଲିଛି କି ଖରାପ ଚାଲିଛି, ଦ୍ୟାଟ୍ ଡିପେଣ୍ଡସ୍ ଅପନ୍ ଟାଇମ୍ ଓନ୍ଲି। ତ ଟାଇମ୍ଟା ଯଦି ଭଲ ଚାଲିଛି ତ ସବୁ ଠିକ୍ ଚାଲିବ, ଟାଇମ୍ ଯଦି ଖରାପ ଅଛି ତ ସବୁ ଖରାପ ହବ। ତ ଯଦି ଆମେ କାମ କରିବୁନି ତ ଖାଇବୁ କେମିତି, ଯଦି ଆମେ ପଇସା ଆମ ପାଖରେ ନଥିବ ଆମେ ଭଲ କିଛି କରିପାରିବୁନି। ତ ଏଭ୍ରିଥିଙ୍ଗ ଡିପେଣ୍ଡସ୍ ଅପନ୍ ଆସ୍ ଓନ୍ଲି। ତ ଅନ୍ଧବିଶ୍ୱାସକୁ ନେଇକିନା ଯେଉଁ ଲୋକଙ୍କର ସବୁ ଥିଙ୍କିଂ ଅଛି ସେଇଟାକୁ, ମାନେ ସେ ଧୀରେ ଧୀରେ ଚେଞ୍ଜ କରିବା ଦରକାର। ଆଉ ଆକର୍ଡିଂ ଟୁ ମାନେ ସାଇନ୍ସ, ସେମିତି କିଛି ବି ଇଣ୍ଟରେଷ୍ଟିଂ ଜିନିଷ ଆମ ଲାଇଫ୍ରେ ହୁଏନି କି ବିଲେଇଟା ଆଉ ବିଲେଇ ତ ପାସ୍ କରିବ ମାନେ କ'ଣ ସେ ରାସ୍ତାରେ ଆଉ କ୍ରସ୍ କରିବନି। ତ ମୁଁ ତ ବିଲେଇ ପାସ୍ରେ କେବେ ବି ରହିନି, ମୁଁ ପଳାଏ, ଟିକେ ହେଲେ ଠାକୁରଙ୍କୁ ଟିକେ ଡାକିକି ଯାଏ। ଯେହେତୁ ଛୋଟବେଳୁ ତ ଶୁଣିଛୁ ନା, ସମସ୍ତେ କୁହନ୍ତି କି ବିଲେଇ ପାସ୍ କଲେ ଖରାପ, ତ ସେଇଟା ବି ମୁଣ୍ଡରେ ଥାଏ କି କଲେ ଖରାପ ହବ। ଆକ୍ଚୁଆଲି ମୁଁ ଗୋଟେ ଆନାଲାଇଜ୍ କରିଥିଲି, ଗୋଟେ ଗୁଗୁଲରେ ସର୍ଚ୍ଚ କରିଥିଲି ବିଲେଇ ପାସ୍ଟା ଆକ୍ଚୁଆଲି କ'ଣ, ତା'ର ରିଆଲିଟିଟା କ'ଣ, ସାଇଣ୍ଟିଫିକାଲ ରିଜନ୍ ହେଉଛି ତା'ର, ତା'ର ଆଖିରୁ ଗୋଟେ ଲାଇଟ୍ ପାସ୍ ହୁଏ ଯାହା ପାଇକି କି ସେ ଲାଇଟ୍ଟା ଯଦି ତମ ମାନେ ତମ ଆଖିରେ ବାଜିଯାଉଛି କ'ଣ, ତମର ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି କି କ'ଣ ହେଇପାରେ, ମାନେ ଆବସେଣ୍ଟ ମାଇଣ୍ଡ ହେଇଯିବ ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଯିବ କି କ'ଣ, ତ ସେଇଟା ହିଁ ଥାଏ। ତ ଏତିକି ମୋର ଆଜି, ମାନେ ମୁଁ ଏମିତି ହିଁ କଣ୍ଟିନ୍ୟୁ କରୁଛି ମୋର ବ୍ଲଗ୍ଟା। ତ ଆଜି ତ ଇଭିନିଂ ଏବେ ଆସିକି 4 ବାଜିଲାଣି, ତ ଏବେ ଭାବିଛୁ ଠିକି ଟିକେ ବାହାରେ ବୁଲାବୁଲି କରିବା ପାଇଁକି ଯିବୁ, ଦେଖିବା କ'ଣ ହେଉଛି, କିଛି ଠିକ୍ ନାହିଁ, ପୁଅ ତ ଶୋଇଛି, ଉଠିଲେ ତ ଯଦି ତା'ର ମୁଡ୍ ହବ ଯିବୁ, ନହେଲେ ନାହିଁ। ତ ଆଜି ମୋର ବ୍ଲଗ୍ଟା ଆକ୍ଚୁଆଲି ମୁଁ ଇଭିନିଂ ବ୍ଲଗ୍ ଷ୍ଟାର୍ଟ କଲି ଜାଣିକି ସକାଳୁ, ଯେହେତୁ ଏମିତି କିଛି ବି ମୋତେ କଣ୍ଟେଣ୍ଟ ମିଳୁନଥିଲା, ଟପିକ୍ ମିଳୁନଥିଲା। ତ ହେଲେ ଯେହେତୁ ମୋର ଡେଲି ରୁଟିନ୍ ବେସିସ୍ରେ, ଡେଲି ବେସିସ୍ରେ ମୋର ବ୍ଲଗ୍ଟା ଅଛି, ତ କିଛି ନା କିଛି ମୋତେ ଅପଲୋଡ଼ କରିବାକୁ ପଡ଼ିବ, ନହେଲେ ମାନେ ସ୍କିପ୍ କରିଗଲେ ପୁଣି ଡିସ୍କଣ୍ଟିନ୍ୟୁ ହେଇଯିବ। ତ ସେଥିପାଇଁ କି ମୁଁ ଆକ୍ଚୁଆଲି ଇଭିନିଂ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଛି। ତ ଇଭିନିଂଟା କେମିତି ଯାଉଛି ମୁଁ ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଷ୍ଟେ ଟ୍ୟୁନ୍। ଆଉ ମୋତେ କମେଣ୍ଟସ୍ରେ ଏହାତି ଜଣାନ୍ତୁ କି ଆପଣମାନେ ଏମିତି ଅନ୍ଧବିଶ୍ୱାସ କି ବ୍ଲାକ୍ ମ୍ୟାଜିକ୍ ଯାହା ବି ଆପଣ ଆପଣଙ୍କର ଏନ୍ଭାୟରମେଣ୍ଟରେ କିଛି ହେଉଛି, ଆପଣ କେବେ ଫିଲ୍ କରୁଛନ୍ତି କିଛି, ଯଦି ସେମିତି ମୋତେ ନିହାତି କମେଣ୍ଟସ୍ ବକ୍ସରେ ଜଣାନ୍ତୁ। ଆଉ ମୋର ତ ପଏଣ୍ଟ ଅଫ୍ ଭ୍ୟୁ ରଖିଲି, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ ବି ରଖନ୍ତୁ। ତ ନିଶ୍ଚିତ ଗୋଟେ ଲାଇକ୍ ଆସିବ, କମେଣ୍ଟସ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓଜ୍ର ନୋଟିଫିକେସନ୍ ପାଇବା ପାଇଁକି। ତ ଷ୍ଟେ ଟ୍ୟୁନ୍। ଏବେ ଆକ୍ଚୁଆଲି ମୁଁ ପୁରା ରେଡ଼ି ହେଇଗଲି, ସାର୍ ଏଇଠି ପୁରା କାମରେ ଲାଗି ପଡ଼ିଛନ୍ତି। ଆକ୍ଚୁଆଲି ଆମର ଯେଉଁ ଅଣ୍ଡା ଅଛି, ଅଣ୍ଡାଟା ଆମର ଏତେ କାମ କରୁଛି, ଠିକ୍ ବାହାରିଲା ବେଳକୁ ତାକୁ ଗିଗି ଲାଗିବ, ଶୁଶୁ ଲାଗିବ, କାନ୍ଦ ଲାଗିବ, ତା'ର ହେଲେ ବୁଲିବାକୁ ଯିବ, ଏତେ ସବୁ କାମ କରିବ ହେଲେ ବୁଲିବାକୁ ଯିବ। କିନ୍ତୁ ଏତିକି ମାନେ ମୁଁ ବହୁତ ଲକି ଫିଲ୍ କରିବି ମୋ ନିଜକୁ କି ଏମିତି ଗୋଟେ ହଜବେଣ୍ଡ ପାଇଛି ଯିଏକି ମୋତେ ସବୁବେଳେ ବହୁତ ସପୋର୍ଟ କରନ୍ତି। ମାନେ ମୁଁ ଯଦି କହିବି ଗୋଟେ କଥା, ସବୁ ମୁଁ ଏଇଟା ବହୁତ ଦିନ ହେଲାଣି ଭାବିଛି ସେୟାର କରିବି ବୋଲିକି, ମୁଁ ମାନେ ସେମିତି ସୁବିଧା ମିଳିନି କେତେବେଳେ, ମୁଁ କହିନି, ଏବେ ମୋର ଆକ୍ଚୁଆଲି ସେମିତି ଚାନ୍ସ, ମୁଁ ପୁରା ହାତ ଛଡ଼ା ଜମା ବି କରିବିନି। ତ ଚାହିଁଲି କି ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି ବୋଲିକି। ଆକ୍ଚୁଆଲି ଆଜି ଆମେ ବାହାରିଛୁ, ଯେମିତି ଯିବୁ ପୁଅକୁ ଟିକେ ବୁଲାବୁଲି କରିକି ବାହାରେ, କେଉଁଠି କ'ଣ ଟିକେ ଖାଇକି ଆସିବୁ ଭାବିଛୁ ଆଜି ସନ୍ଡେ ଯେହେତୁ, ତ ସେଥିପାଇଁ ବାହାରୁଛୁ। ଆକ୍ଚୁଆଲି ଗୋଟେ କଥା, ମାନେ ମୋତେ ଆକ୍ଚୁଆଲି ମୁଁ ମାନେ ଛୋଟବେଳୁ ଏଇଟା କି କ'ଣ ଗୋଟେ ଆଦତ ମୋର, ମାନେ ମୁଁ ନାଇଁ ଶୁଣିପାରେନି, ନାଇଁ ଶୁଣିବି ମାନେ ମୋର ରାଗ ହେଇଯାଏ, ମନେ ମନେ ମୁଁ ବହୁତ ରାଗିଯାଏ ଆଉ ଚିଡ଼ି ଚିଡ଼ଚିଡ଼ା ବି ଲାଗେ।
ଯେଉଁଟା କି ମାନେ ସେଇଟା ମା ବାପା କ'ଣ କରିବେ, ଗୋଟେ ଖରାପ ଅଭ୍ୟାସ କରେଇ ଦେଇଛନ୍, ମାନେ ମୋ ଜିଦି ପୂରଣ କରି କରିକା ମାନେ ମୁଁ ବହୁତ ଜିଦି ମାନେ ସେମିତି ହେଇଯାଇଛି। ତାପରେ ବାହାଘର ହେଲା, ବାହାଘର ପରେ ବି ମାନେ ହଜବେଣ୍ଡ ବି ସେମିତିଆ, ଯେଉଁ କୁହନ୍ତି ବାପା ଯେମିତି ରଖନ୍ତି ତ ହଜବେଣ୍ଡ ବି ଯଦି ସେମିତିଆ ପାଇବ ତ ଆହୁରି ଯେଉଁ କୁହନ୍ତି ମାନେ ଜିଦି ଆହୁରି ବଢ଼ିଗଲା। ତ ସେମିତି ମାନେ ସାର୍ ହେଉଛନ୍ତି, ମୁଁ କହିବି କି ବାପା ଯେମିତି ମୋତେ ମୁଁ ଯାହା ଚାହିଁବି କରିବି, ମାନେ ମୋତେ ଯେଉଁଟା ଇଚ୍ଛା ହେବ ମୁଁ ସେଇଟା କରିକି ହିଁ ରହେ। ତ ଘରେ ମୁଁ ଯେମିତି ରହେ, ଏଠି ସାର୍ ଆକ୍ଚୁଆଲି ସିଏ ବି ବହୁତ କୋପରେଟିଭ, ଆକ୍ଚୁଆଲି ସିଏ ମୋତେ ସେମିତି ହିଁ ରଖନ୍ତି। ତ ମୁଁ ଏତେ ରେଡ଼ି ହେଇକି ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧି ମେକଅପ୍ ଫେକଅପ୍ ହେଇକି ମୁଁ ଝାଡ଼ା ପୋଛିବି, ମୁଁ କହିଲି ମୁଁ ଝାଡ଼ା ପୋଛିବିନି। ତ ସିଏ ମାନେ ମୋତେ କିଛି କହିବାକୁ ପଡ଼ିଲାନି, ମୋତେ ମାନେ ମୋ କଥା ମୁଁ କିଛି କହିନି, ମୁଁ କହିଲି ହେ ଗିଗି କରିଦେଲା, ହେଲେ ସେ ପୋଛି ସାରିଲେଣି, ମାନେ ସାର୍ ଯାଇ ପୋଛିଦେଲେ। ଆକ୍ଚୁଆଲି ମାନେ କୁହନ୍ତି ନା କ'ଣ କହିବି ଆଉ ସେମିତି, ମାନେ ଆଜି ଆକ୍ଚୁଆଲି ମୋର ବୁଲିବାର ଯିବାର ମାନେ ଆକ୍ଚୁଆଲି ସାଙ୍ଗମାନେ ମୋତେ ଆକ୍ଚୁଆଲି ଡାକିଥିଲେ, ଚିନ୍ମୟୀ ମୋତେ ଡାକିଥିଲା, ଦେଖିଲା ବେଳକୁ ଚିନ୍ମୟୀ ଧୋକା ଦେଇଦେଲା। ତ ସାର୍ କହିଲେ କି ନା ନା ମନ ଦୁଃଖ କରନି, ମୁଁ ଅଛି ନା ନେଇକି ଯିବି। ତ ଯେମିତିକି ମୁଁ ମାନେ ସେଇ ଯେଉଁ ଜିଦି ଗୁଣଟା ସବୁବେଳ ପାଇଁ ରହିଲା, ସେଇଟା ଆଉ କେବେ ଯିବନି ମୋତେ ଯାହା ଲାଗୁଛି। ତ ସବୁ କଥାରେ ଯେଉଁ ଜିଦି କରେ ଆଉ ଜିଦିଟାର ଫୁଲଫିଲ୍, ବାପା ଯେମିତି କରନ୍ତି ସବୁଥିରେ ଜିଦିର ଫୁଲଫିଲ୍, ଇଏ ସେମିତି କରୁଛନ୍ତି। ମୁଁ ମାନେ ବାହାଘର ପରେ ମୋତେ ଦୁଇଟା ଫୋନ୍ ଭାଙ୍ଗି ସାରିଲିଣି, ଦୁଇଟା ଫୋନ୍ ବି କିଣିଲେ, ନୂଆ ଫୋନ୍ କିଣିଲେ, ଏବେ ପୁଣି ମୁଁ ଲଗେଇଛି ବ୍ଲଗିଂ ପାଇଁ କି ଆହୁରି ଫୋନ୍ ମାନେ ଭଲ ହେଉନି, ମୁଁ କହିନି କିଛି, ସିଏ ତାଙ୍କ ନିଜେ କହୁଛନ୍ତି ବ୍ଲଗିଂ ପାଇଁ ତୁମ ପାଇଁ ଆହୁରି ଗୋଟେ ଫୋନ୍ କିଣା ହେବ। ତ ଏମିତି ପୁରା ବହୁତ ମାନେ କୋପରେଟିଭ ଲୋକଟା ସେ, ଯାହା ବି ହଉ ମୁଁ ସେଥିପାଇଁ କି ମୁଁ କହିଲି ଟିକେ ସେୟାର କରିଦିଏ, ମୋ ମନଟା ବି ଦୁଃଖ ହେଇଯାଇଥିଲା। ଆଜି ଚିନ୍ମୟୀ ଯେମିତି ମନା କରିଦେଲା ତ ସାର୍ ପୁରା ମୋ ମନ ଖୁସି କରିଦେଲେ, ଅବିକା ଆମେ ପୁଣି ବାହାରିଲୁଣି ବୁଲିବାକୁ ଯିବାକୁ, ଯିବା ରେଡ଼ି ଗୁଗି ଆଜି ଯିବନି, ଆମେ ଏକଲା ଯାଉଛୁ, ବାହାରିକି ଆଗୁଆ ପଳେଇଲାଣି। ତ ବାହାରିଲୁ ଏବେ ବୁଲିବା ପାଇଁ, ଡେଲିକା ଡେଲି ଚାରିଟା ବେଳେ ବାହାରି ଯାଉଛୁ, ଅପେକ୍ଷା ଏଇ କିଛି ଦିନ ହବ ଏମିତି କରୁଛୁ ବୁଝୁଛୁ, ଆକ୍ଚୁଆଲି ସେ ପୁଅ ପାଇଁ ହିଁ ଏମିତି ସବୁ କରୁଛୁ। ଯାଉଛୁ ଟିକେ ବୁଲି ବାଲିକି ଆସିବୁ, କାହିଁକି କେବେ ବି ଆସିନଥିଲି, ଆଜି ମୋର ଫର୍ଷ୍ଟ ଟାଇମ୍, ବହୁତ ଭିଡ଼ ବି ଅଛି। ମହାନଦୀର ଭିୟୁର ଟିକେ ମଜା ନବା ପାଇଁକି, ହଁ ନହେଲେ କିଛି ନାହିଁ। ଏଇଠି ଅଛି ସିଲଭର ସିଟି ବୋଟ୍ କ୍ଲବ୍ର ମାନେ ଇଏଟା, ଆଚ୍ଛା।
सिल्वर सिटी क्लब आसीलु मत सब बोरींग जगह यहाँ लगला जमा भी भल लगे घरे जा कहूँ मोर यार एक्सपीरियंस सेयार करी वेरी वेरी बैड एक्सपीरियंस पूरा फालतू जगह भी देवी वन स्टार भी देवी बहुत डेवलपमेंट दरकार ना